ओहो जा हो पटे पटे गुटे मांडू भलो मांडूटे पटेइछि आउ स्वासे नातिया दीता को घरे रखियो आन नाही सो गुटुका गुटाए सामान्य मते देई पड़ता ए आउ मोर किछि चिंता नाही मो बासो आसीबो मते दिन रे दबो राती रे दबो सब बेले खाली गुटका दबो या जान ताकू को बुदा मुळे देखि टिके रंपा रंपी करी देई आसे ओह नो हाँ पूरा रेडी एथर चली बास पाखकू बास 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 मो मझी दंडाटा भांगी गला ना कोन सोला कोन करिबो मनीष ए बास पाखकू केमिति जिबे हो आउ किछि दिन नले काठी से ही नक्शा जो नक्शा को आधार करी मो जेजेमा बापांकर गुप्त धन को हड़प करुला आउ से नक्शा आज मो हाथ मुठारे सीधा सुईता धर सीधा ऊपर को चलो हाँ तीन इंच डाण को ठीक 1.5 इंच ऊपर को अरे ताला पड़नी की पड़ी तो ना हाँ अरे ये तो ताला चाबी ये नरम नरम लगुच नरम लगुच सावित्री तमे आस्थिलो हे ना मु कहीं सावित्री कथा भावुची सावित्री अनेक दिन आगरू चली गलानी ना ये सोला ये मूसा फूसा बोधे मो लुंगी भीतर पशि सोला जागा मानु ना छाड़ शोई पड़ा सीधा हाथ भीतर को पूरे दे खजाना ए होची बुढ़ार खजाना आज हम हाथ मुठारे बुढ़ी चलीगला परे केते कष्ट रे मु गुटे मांडू पटई थिली आज होची प्रपोज डे थिला मु ताको प्रपोज करथांती आगो को किस डे आसुची तो मु ताको किस करथांती तापरे आगो को रूज डे आसुची मु ताको गुलाब फूल देथांती केते कष्ट करी मु लुचेई की 20 टंका रखिथिली हेले ये सोळा छतरा मो गुप्त धन भितर हाथ मारी 20 टंका नहीं कि कुआडे चली आइचंती आज आसंतु से तांकर दिने को मोर दिने रे मो ना राती बंधु मु छाड़ीबेनी आस आज तमे छतर आख्या आज आस रे आस तमर मोर कथावार्ता बरा बुढ़ा रखिला रोटी आने बुढ़ा खुदी पाइले ना नक्शा कोड पाइलो तमे हैं नक्शा कोड पाइलो नक्शा रखिदिला बुढ़ा ट्रक तळे रखिदिला जाहा 4टा लेंबू पसंद हो गला चल घर को ए ए छेड़ पड़ जाउ तो याडे असो यार याडे सो दौड़ा दबगड़ा भाई याडे सो असो जेजे कौन ये बोलते जेजे बोलना जे बोलो किछि कहउतला कि हाँ कोन कहउतला जेजे कौन कहूली मो गुप्त जगार हाथ मारी
ଚାବି ନେଇ ଟଙ୍କା କିଏ କାଢିଥିଲା? ମୁଁ ଜାଣିନି କି କଥା ଜେଜେ ଗୁପ୍ତହୀନ କୋଉଠୁ କଣ ଗୁପ୍ତ ଜାଣିବି ଏକ ସତ କୁହ ଲେମ୍ବୁ ପସନ୍ଦ ଖାଇଲ ପଇସା କୋଉଠୁ ଆଣିଲ? ଲେମ୍ବୁ ପସନ୍ଦ ବୁଢା ସବୁ ଶୁଣିଲେ ଲାଗି ସବୁ ଶୁଣି ନେଇଛି ତମେ ତ ଖାଲି ପାଟି ତମର ଗାଲୁ ଗାଲୁ ମୁଁ ଆଉ କଣ କରିବି ପଇସା କିଏ ନେଲା ମୁଁ ଜାଣିନି ପଇସା କିଏ ନେଲା ସତ କଥା ଜେଜେ ମୁଁ ନେଇନି ପଇସା ପଇସା ପତ୍ର ଡବାଗିଡ଼ା ତ ପ୍ରେମିକା ରାଣ ଖାଇ କହୁଛୁ ମୁଁ ଟଙ୍କାଟେ ନେଇନି। ଆଚ୍ଛା ତମେ ଜାଣିନ? ନାଇଁ ଦେଦେ ପୁଣି ମିଛ କହିଲ। ଚୁପ୍ ବେ ସତ କୁହ ମୋ ପଇସା କିଏ ନେଇଛି? ନା ପଇସା ଆମେ ନେଇନୁ ତମେ ନେଇନ? ନା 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 ତମେ ନେଇନ? ନା ନା ଆରେ ଏଇ ତମମାନଙ୍କୁ ମୁଁ ଏଡ଼ଟିରୁ ଏଡ଼େଟିଏ କରିଥିଲି ଶେଷରେ ତମେ ମୋ ଗୁପ୍ତ ଜାଗାରେ ହାତ ମାରି ମୋ ପାଖରୁ ଚାବି ନେଇ ତମେ ମୋ 20 ଟଙ୍କା ନେଇ ଲେମ୍ବୁ ପସନ୍ଦ ଖାଇଦେଲ। ଆରେ ଏଇ ଆରେ ସତ କୁହ ତମେ ମୋ ପଇସା ନେଇଛ ନା ନାହିଁ? ଆରେ ସତ କୁହ ତମକୁ ମୋ ରାଣ। ହଁ ଜେଜେ ଆମେ ହିଁ ତମ ପଇସା ନେଇଛୁ 2 ଜଣ ମିଶି ନକ୍ସା ଆଣି ତୁମ ପଇସା ଆମେ ବାହାର କରିଛୁ ସତ କଥା ଜେଜେ ଆମକୁ କ୍ଷମା କରିଦିଅ ଜେଜେ ଆମେ କ୍ଷମା କର। ଆରେ ଏଇ ତମମାନେ ସେମିତି ମୋ ଗୋଡ଼ ତଳେ ପଡ଼ି କହିଲେ ହବନି। ଆରେ ଆସ ମୋ କାକ ଛୁଣ୍ଡି ଛୁଇଁ ଶପଥ କରି କୁହ ଆଜିଠୁ ଆମେ ଆମ ପୈତୃକ ପଇସାରେ ବିଫଲ ଲେମ୍ବୁ ପସନ୍ଦ ସିନାଜି ଖାଇବା ନାହିଁ। ଆଜିଠୁ ଆମେ ମାଗିକି ଖାଇବା। କେବଳ ମାଗିକି ନୁହେଁ ଜେଜେ ମୁଁ ତମ କାଖ ଛନ୍ଦି ଛୁଇଁ ଶପଥ କରି କହୁଛି ଦରକାର ପଡ଼ିଲେ ମୁଁ ଚୋରି କରି ଖାଇବି ମର୍ଡର କରି ଖାଇବି ମାଗି ଯାଚିକି ଖାଇବି ହେଲେ ପୈତୃକ ସମ୍ପତ୍ତିର ଗୁପ୍ତ ଧନରେ କେବେ ହାତ ମାରିବିନି ଜେଜେ। ଜେଜେ ମୁଁ ତମ କାକ ସନ୍ଧି ସୁଇ ଶପଥ କରି କହୁଛି ଏ ପୁଷ୍ପାରାଜ ପକେଟ କାଟି ବିଫଲ ସିନାଜି ଖାଏଗା। ছাড়িবিনি তোমাকে মুঝিলি পছে মরি বহুদিন খোঁজি খোঁজি পাইছি তোমাকে আজি তুমি মোর মন ময়ূরী হা হা তুমি মোর মন ময়ূরী। বন্ধু তুমি এইটি থাও ମୁଁ ଟିକେ ଘର ଭିତରୁ ଆସେ ମୁଁ ତାପରେ ତୁମକୁ ଆନନ୍ଦର ସହିତ ଭକ୍ଷଣ କରିବି ହେଲା। ଆରେ କେହି ନାହାନ୍ତି ଆହା ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ସକାଳୁ ସକାଳୁ ନଳା କ୍ଲିୟର କରିବାର ମାଧ୍ୟମଟିଏ ପ୍ରଭୁ ଦେଖେଇଦେଲେ। ଆହା ପ୍ରଭୁ ଧନ୍ୟ ତୁମର କୃପା ଧନ୍ୟ ତୁମର ଏ ବିଚିତ୍ର ଅଚିନ୍ତ କିଞ୍ଚନ ଉପରେ ତୁମ ଦୟା। ରହିଯାଟା ବାଗିଲା ଖାନିରେ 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 ରହ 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 ମୁଁ ତ ଖାଇଦେଲି ସବୁ ଖାଇଦେଲୁ କିଛି ବି ରଖିଲୁନି ତୁ ମତେ ନ ପଚାରିକି ଖାଇଦେଲୁ କଣ କଲୁ ଡବାଗିରା ତୁ ଏ ଜୀବନ ଥାଇ କେତେ ନ ଥାଇ କେତେ ଆଜି ପାଖରୁ ତୁମ ଭାଇ ନୁହେଁ। କାହାକୁ ପଚାରି ମୋ ବିଫଲ ଖାଇଲୁ କହ? କାହାକୁ ଗୋଟେ ମାନେ କାହାକୁ ପଚାରିବୁନି? କାହାକୁ ଗୋଟେ ଆରେ ଆରେ ମୁଁ ଭାବିଲି ଭଗବାନ ବୋଧେ ମୋତେ ଦାନ କଲେ ମୁଁ ନଳା ସଫା କରିବା ପାଇଁ। ଭଗବାନ ସବୁ କିଛି ଦାନ କରୁଛନ୍ତି ତାପରେ ବିଫଲ ବି ଦାନ କରୁଛନ୍ତି। ହଁ ଆଉ ଭଗବାନ ଦେଲେ ଖାଇଦେଲି ଏଠି କ'ଣ ଅଛି ଆଉ ଖାଇ ତ ଦେଲି ଡେଲି ଆଉ କ'ଣ ଆଉ ମୋ ନଳା କ'ଣ ତୋ ନଳା ନୁହେଁ? ତାମାନେ ତୋ ନଳା ମୋ ନଳା ସହିତ ସମାନ ହେଇଗଲା। ହଁ ହଁ ବିଫଳ ଆଣିକି ରଖିବି ମୁଁ ଖାଇବୁ ତୁ ଜବରଦସ୍ତି ଉଲ୍ଟି କହୁଛୁ ମୋ ନଳା ତୋ ନଳା ବହୁତ ହୁସିଆର ଦେଖାଉଛୁ ତୋ ଡବାଗିରା। କ'ଣ ପାଇଁ? ଆରେ ହାତ କାଟ କ'ଣ ପାଇଁ? କ'ଣ ପାଇଁ କାଢିବି କହ? ହାତ କାଟ ଭୁଲିଯିବି ବଡ଼ ଭାଇ ବୋଲି। କ'ଣ ବଡ଼ ଭାଇ ବୋଲି ଭାବିଛୁ? ଭୁଲିଯିବି ହାତ କାଟ ଡବାଗିରା ଯେତିକିରେ ଲୋକ ସେତିକିରେ ରହ। ମୋ ବିଫଲ ଖାଇଛୁ ତୁ ଖାଇଲ କ'ଣ ହେଲା ଖାଇଲୁ ତୁ କ'ଣ ହେଲା? ଖାଇଲ କ'ଣ ହେଲା ଖାଇଲି କ'ଣ ହେଲା? ଚିହ୍ନିଛୁ ମୁଖିଆ ବୋଲି? ହାତ କାଟ ଚିହ୍ନିବା ଦରକାର ନାହିଁ ଭୁଲିଯିବି ମୁଁ କ'ଣ ଭୁଲିଯିବୁ? ଭୁଲିଯିବି ଦେଖିବୁ ଏଇ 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 ଡବାଗିରା ଏଇ କ'ଣ ହେଲା କ'ଣ ହେଲା ବଡ଼ ଭାଇ ହେଇକି ସାନ ଭାଇ ପୁରା ହାତ ଉଠେଇଲୁ ଛାଡ଼ିବିନି ମୁଁ पुष्पा झुकेगा नहीं साला डबागिरा। ମାରିକି ହାତ ଠିକ୍ କଲୁନି ରେ ଠିକ୍ କଲୁନି ତୁ ଛାଡ଼ିବିନି ଭୁଲିଯିବି ମୁଁ ତୁ ମୋ ବଡ଼ ଭାଇ ବୋଲି। तू डबागिरा सान भाई है कि बड़ भाई पूरा हाथ उठेलु କ'ଣ ହେଲା कौन हैला କ'ଣଟା ଭାସି चिनिचु झुकेगा नहीं यार
ସାନ ଭାଇ କାହାକୁ ପଚାରି ମୁଁ ବିଫଳ ଖାଇବି କଣ ହେଇଛି ସମାଧାନ କର ବୁଝ। ଓହୋ ପ୍ରଥମେ ମତେ ଆଗ କୁହ ତମେ ଦି ଜଣ ମତେ ମାଇଲ କାହିଁକି ରେ 70 ବର୍ଷର ବୁଢାଟାକୁ ଇଏ ବୟସରେ ତମେ ଏମିତି ମାରିବ ନା ନା ଘଟଣା କଣ ହେଇଛି ମତେ କହିଲ ତମେ କୁହ ଜେଜେ ହଁ ଯଦି ମୁଁ ଖାଇଦେଲି ହଁ ଖାଇଦେଲୁ କଣଟାକୁ ପୁଡ଼ିଗଲା କିଛି ନାହିଁ କିଛି ନାହିଁ ମୁଁ କ'ଣ ତାଙ୍କ ପାଇଁ ଦେଇନି ଝାଳ ନାଳ ସବୁ ବହିକିରି ମୁଁ ଦେଇଛି ନା ନାଇଁ ଜେଜେ ତମେ ସାକ୍ଷୀ ଅଛ ନା ନାଇଁ ନା ଦେଇଛୁ ମତେ ମାଇଲା ଗୋଟେ ବଡ଼ ଭାଇ ହେଇ ସାନ ଭାଇ ଉପରକୁ ହାତ ଉଠେଇଦେଲା ମୁଁ କାହିଁ ଛାଡ଼ିବି ତାକୁ ନାଇଁ ଜେଜେ ଆଉ ଏଠି ରହିପାରିବିନି ଏଠି ଅପମାନ କରାଗଲା ମତେ ଏଠି ଅପମାନ କରାଗଲା ଆରେ ଏ ଦୁନିଆର ସମସ୍ତେ ଜାଣିଛନ୍ତି ସାନ ଭାଇ ବଡ଼ ଭାଇ ପାଇଁ ଜେଜେ ପାଇଁ କ'ଣ ନ କରୁଛି ବିଫଳ ଲେମ୍ବୁ ପସନ୍ଦ ସିନାର୍ଜି ମାଗିକି ମୁଁ ଆଣିକି ଦେଇଛି ବେଇମାନ ନମକ ହରାମ କୁତା ମୋ ଉପରେ ଆଜି ହାତ ଉଠେଇଦେଲା କ'ଣ ପାଇଁ ମୁଁ ରହିବି ମୁଁ ଯାଉଛି ମତେ ଆଶୀର୍ବାଦ କର ଜେଜେ ମୁଁ ଆତ୍ମହତ୍ୟା କରିକି ଏ ଆତ୍ମା ଫେରିବ ଘରକୁ ଫେରିବନି ହଁ ଜେଜେ ମୁଁ ମଲା ପରେ ମୋ ମାଲ ଆଟିକାରେ ବିଫଲ ଗୋଟେ ଦବ ହଁ ନହେଲେ ଆତ୍ମା ହେଇ ତମ ଦିଟାକୁ ଡରେଇବି ଯାଉଛି କେହି ମତେ ଅଟକେଇବନି अरे रो रे रो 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 जान रे ମୁଁ ମରିବାକୁ ଯାଉଛି ए बापा तू घर छाड़ी जान रे ये तो अटकावे रोई जा दबा गया ନା दबा गया ନା अबे सोए बोले भाई जगत रे नहीं कहूँ भगवान कहते मत विफल दीर्घ 25 मिनिट पूर्व जे मुझे आनिक रखी चेयर उपर विफल खाई कहूँ आत्महत्या करी जाऊ ना मरी जाऊ ना जाऊ अरे ए डोहरा अरे जा रे बापा ए जा मो डबा गिला को फेरे आन कौन जीवी अरे डबा गिला को फेरे आन कौन पाई जीवी कुहना जेजे कौन पाई जीवो किछि जानि पारलु ना किछि जानि पारनी ए बापा डोहरा अरे से डबा गिला चली गले हमकु विफल लेंबू पसंद सिनाज के आनी की दबो भाबी पड़छु तो अरे ता न होले आमे पुनी लोक मो पाखरे 12 द्वार बोली थाळ पकई भिक्षा मागिबा अरे जा ताकू फेरे आन अरे जा रे बापा ताकू फेरे आन ताकू जेजे तमे ठीक कहिछ जेजे पुष्पराज झुकेगा अरे राशि बंधु आ केते समय अपेक्षा करी अरे तुम नाती माने गले कुआडे मोर सियाडे आहुरी दीटा मीटिंग होछि तमे जानिछ मु गुटे वार्ड मेंबर रो तोटा पर केते मीटिंग रहउछि दिन रे 2 घंटा हला आसी बसछि एठी ओहो अगणी बाबू आ अल्प समय अपेक्षा करो देखियो पिला दीटा आसुचते आ कोन ये ओगण बाबू कोण एमिति गंदिया पाड़ करछोई की दुर्गंध छी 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 तबे ते पाळलु आमे को छाड़ी रो मु भी उठाई चले ओहो राती बंधु ये अतिथि को डाकी तमे कोन एठी धूप दउछ ना कोन एठी रजनीगंधा सेंट दउछ मोर जोड़ी रथ दऊ केही काहाकू आमे आसो एठी के आसो वाडे पर तलटा इरे वार्ड नंबर तोलटा को मु डकैछि से केतोल आसी एठी बसछथि हेले तमे दी जण जाइदिलो पारे आसो एठी बसो वाडे पर तलटा नमस्कार जेजेबा नमस्कार बसो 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 बसे बसे जेजेबा कोन पे डाकले कोन बसो बसो कोन हेति सिना कथा पड़िबो कोन हेति जेजेबा जेजेबा कोन घटना कोन कइले बुझियोनी
ହଠାତ୍ ଏ ୱାର୍ଡ ମେମ୍ବର ତଳଟାକୁ କାହିଁ ଲେଖିଛନ୍ତି? ଆରେ ତମେ ଦିଟା ଟୋକା ଏତେ ଏତେ ବଡ଼ ଟୋକା ହେଲଣି ତମ ଜେଜେ ଆଜି ମତେ ଡାକି କିଣିଛନ୍ତି ତମର ବିଚାର କରିବା ପାଇଁ କୁଆଡ଼େ ଯାଇଥିଲ ହଁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲୁ ତୁ ଆଉ ଗୋଟେ ଛୁଆ ତୁ ଯାଇଛୁ 3 ଘଣ୍ଟା ହେଲାଣି ତମେ ଯାଇଛ ଆରେ ସିନ୍ ଚେଞ୍ଜ ହେଲା। तो मैंने सकाल पुरु मते गुटे विफल कि लेंबू पसंद सिनाजी देइछ अरे सकाल पुरु मु गुटे खाइली बोली मु ए पर्यंत झाड़ा जाइनी ଆଜି ଗୁଟୁକା ପାଇଁ ତମ ଶେଷରେ ଗାଁ ଭିଡ଼ିଓଟା କେଞ୍ଚ काहे की देइछ अगुरी बाबू तमे ए कथार विचार करो ତମେ ତିନିଟା ଲେମ୍ବୁ ପସନ୍ଦ ପାଇଁ କଣ ଏମିତି ହଉଛ ହେ ଗୁଟକା ଲେମ୍ବୁ ପସନ୍ଦ ଗଦଲି ଗନ୍ଧା ଏଇ ସବୁ ପାଇଁ ତମେ ଏମିତି ପାଗଳ ହଉଛ ହେ ଆରେ ତମେ ଜାଣିପାରୁନ ଏଇ ସବୁ ଖାଇକି ଲୋକମାନେ କ୍ୟାନ୍ସର ପଡ଼ିକି ମରୁଛନ୍ତି ଜାଣିଛ कैंसर କ୍ୟାନ୍ସରରେ ମରୁଛନ୍ତି ଆମେ ତ ଜାଣିନୁ ନା ତମେ କିଛି ଜାଣିନ ସମସ୍ତେ ଗୋଟେ ଗୁଟକା ଫ୍ୟାମିଲି କରିଦେଇଛ ତମମାନଙ୍କର ଶୁଣ ଜେଜେ ଆଜିଠାରୁ ଆମେ ଆମର ୱାର୍ଡ ମେମ୍ବର ତଳଟା କଥା ମାନିବା। ठीक अछि ଆଜିଠୁ ଆମେ ଆଉ ଆମ ଫ୍ୟାମିଲିକୁ ଗୁଟୁକା ଫ୍ୟାମିଲି କରିବା ନାହିଁ। ଆରେ ତମମାନଙ୍କ କଥାରେ ମୋର ଜମା ବିଶ୍ୱାସ ହଉନି ଆରେ ତମମାନେ ଯେ ଗୁଟକା ଖିଆ ଛାଡ଼ିଦବ ଏ ବିଶ୍ୱାସ ମୋର ନାହିଁ ଆସ ମୋ ପିତା ସହ ଶପଥ କରି କୁହ ଆଜିଠାରୁ ତମମାନେ ଆଉ ଗୁଟକା ଖାଇବ ନାହିଁ ଆସ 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 ଚାଲ ଚାଲ चलो रे नाटिया ଶୁଣରେ ଶୁଣ ମୋ ପିତା ସହ ଶପଥ କରି अबे तुझे सुई सबत करे कहूछु आजु थारु आमे ଆଉ ଗୁଟୁକା ଖାଇବା ନାହିଁ। ଏବେ ମୁଁ ତାହେଲେ ଆସୁଛି ନମସ୍କାର ଆମେ ବହୁ କଷ୍ଟ କରିକି ଭିଡ଼ିଓଟି ବନେଇଛୁ ତ ଏଥିପାଇଁ ଆମକୁ ବହୁତ ସମୟ ଲାଗିଛି ଆଉ ଆଶା କରୁଛୁ ଆପଣଙ୍କ ପାଖରୁ ଟିକେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ आ कमेंट करंतु ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ କରନ୍ତୁ ଆଉ ସବୁଠାରୁ ବଡ଼ କଥା ପାଖରେ ଥିବା ଘଣ୍ଟି ବଟନଟିକୁ ନିଜ କଅଁଳିଆ ହାତରେ ଚିପି ଦିଅନ୍ତୁ କାହିଁକି ନା ଜାଣିପାରିବେ ଆଗକୁ ଆମର ବଢିଆ ବଢିଆ ଭିଡିଓ ଆସୁଛି ଆହୁରି ସୁନ୍ଦର ସୁନ୍ଦର ଭିଡିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଚ୍ୟାନେଲ ନାଁଟା ମନେ ରଖିଥିବେ ଓଡ଼ିଆ ଏଣ୍ଟରଟେନମେଣ୍ଟ ପ୍ଲସ୍ ଆହୁରି ସୁନ୍ଦର ଓଡ଼ିଆ ଏଣ୍ଟରଟେନମେଣ୍ଟ ପ୍ଲସ୍ प्लस ଆଉ ଥରେ ଓଡ଼ିଆ ଓଡ଼ିଆ ଏଣ୍ଟରଟେନମେଣ୍ଟ ପ୍ଲସ୍